ମୁଁ ଜାଣିନି ମୋ କୁକୁରଟା ତଳୁ ଆସିଲା ଲକ୍ଷ୍ମୀ ତାକୁ ଛାଡ଼ିଲା ତଳୁ ଆସିଲା ପରେ ମୁଁ କୁକୁରଟା ନେବା ପାଇଁ ଉପରକୁ ଆସିଲି ମାନେ ତଳକୁ ଆସିଲି ଉପରୁ ତଳୁ ଆସିବା ପରେ ଯେତେବେଳେ ଆଙ୍କମାନେ ସବୁ ଗୋଟେ ପ୍ରିପ୍ଲାନ୍ ହେଇକି I-20 ଗାଡ଼ି ନେଇକି ଅଛନ୍ତି 5-6 ସଡନ୍ ମତେ ଆସି ଜଣେ ବାଡେଇଲା ବେଳକୁ କାହିଁ ବାଡଉଥିରେ କହିବା ଭିତରେ ଲକି ମତେ ପଛ ଆଡୁ ମାନେ ଧରିକି ଗାଡି ଭିତରେ ଆଙ୍କମାନେ ପ୍ୟାକ୍ କରିଦେଲେ ମୁଁ ଜାଣିଛି ଲୋକେ ଭିତରେ ଇନଭଲ୍ଭ ଅଛି ତ ଆଉ କିଛି ଇଏ କରିପାରିଲେନି ଫାଇନାଲି ତାଙ୍କେ ଯେତେବେଳେ ଫୋନ୍ କଲେ ପଇସା ମଗେଇବା ପାଇଁ ଯେହେତୁ ଲକି ମୁଁ ଗୋଟେ ଜାଗା କିଣିବି ଇଏ ଥିଲି ନା ଲକି ମୋ ଆକାଉଣ୍ଟରେ ପଇସା ଅଛି ଜାଣିଛି ଏମିତି କରିବା ଦ୍ୱାରା ଆଙ୍କେ ଦେଇଦେବେ ବୁଝିଲେ ସେଇଥିପାଇଁ ମୁଁ ଫାଇନାଲି ପୋଲିସରେ ଆଶ୍ରୟ ନେବା ପାଇଁ ଆଙ୍କୁ କୋଡ୍ ୱାର୍ଡ ୟୁଜ୍ କରି କହିଲି ଆଉ ମୋ ମିସେସ୍କୁ କହିବା ପରେ ସାଙ୍ଗେ ସାଙ୍ଗେ ତାଙ୍କେ ମୁଁ ଯାଉ ବି ତାଙ୍କେ ମୁଁ ଜାଣିନି ମୋ ଆଖି ଫାଖି ବାନ୍ଧିଛନ୍ତି ନା ହଁ ଏଠୁ ତ ନେଇଛନ୍ତି ମୋ ଆଖି ବାନ୍ଧି ତାଙ୍କେ ଥିଲେ ଆଇ ଥିଙ୍କ 5 ଜଣ ଏଭବ ଥିଲେ ତ ଗାଡି ଭିତରେ ହଁ ଆଉ ହଁ ସେଇଠି ଗୋଟେ ଜଙ୍ଗଲ ଭିତରେ ତ ମୁଁ ଏତେ ତାର ପର୍ଟିକୁଲାର ଲୋକେସନ ବି କହିପାରିବିନି ବଟ୍ ଜଙ୍ଗଲ ହଁ ବହୁତ ଟର୍ଚର କରୁଛନ୍ତି ହଁ ଧମକ ଦଉଥିଲେ ପଇସା ମଗା ତ ସ୍ତ୍ରୀକି ଫୋନ କରି ପଇସା ମଗା ପୋଲିସ ପାଖକୁ ଗଲେ ଆମେ ଇଏ କରୁ ସିଏ କରୁ ତ ନାଁରେ ମିଛ ଇଏ କରିଦୁ ହଁ ନାଇଁ ମୁଁ ପୋଲିସ ପାଖକୁ କାହିଁ ଯିବୁ ବହୁତ ଇଏ କରୁଛନ୍ତି ଆଲିଗେସନ ଆଣିବୁ ଏମିତି କରୁ ତ ସ୍ତ୍ରୀ ବହୁତ ଭାଷା ଲଗେଇବି ତାକୁ ଇଏ କରୁଛନ୍ତି ମୁଖ୍ୟ ଲକି ସବୁ ଇଏ କରୁଥିଲା ମୋର ଖାସ ମାନେ ମୋ ନିଜ ମୋର ଓଲା ଆଇଡି ଦେଖନ୍ତୁ ମୋର ଓଲା ଉପରେ ଆଇଡି ସେ ତାର ଗୋଟେ ମୋର ଗୋଟେ ଯୋଡେ ଆଇଡି ଆମ ଗୋଟେ ଗାଡି ଲକି ବର୍ଷ ପାଖାପାଖି ଗାଡି ଚଲାଉଥିଲା ମୋ ପାଖରେ ନା ନା ତାର ପଇସା ବିପଦ ଟାଇମରେ ଏବେ ତା ଭଉଣୀର ମ୍ୟାରେଜ ହେଲା ବି ଏବେ ମାଗିକି ପଇସା ନେଇଥିଲା ପଇସା ସେମିତି ଇଏ ହେଇନି ତ ସେ ଦେଖିଲା ଇଏ ଅଛି ତ ଏମିତି କରିବା ଦ୍ୱାରା ମୁଁ ଗୋଟେ ଆମେ ଇମୋସନାଲ ହେଇଯିବେ ଶତ୍ରୁତା କିଛି ନାହିଁ ସେ ଇମୋସନାଲ ଏମିତି କରିକି ପଇସା ଆଦାୟ କରିଦେବି ଆଉ କିଛି ନାହିଁ ରୁହନ୍ତୁ ଏପଟେ ଟିକେ ଆଉ ସେମିତି କିଛି ଏକ୍ସେସ୍ କରିବା 2 ଲକ୍ଷ ଟଙ୍କା ତାଙ୍କ ଗୋଟେ ଆକାଉଣ୍ଟ ଇଏରେ 2 ଲକ୍ଷ ଟଙ୍କା ନେଇଛନ୍ତି କୋଉ ଚନ୍ଦନ ମଲ୍ଲିକ ଗୋଟେ ଆକାଉଣ୍ଟ ଇଏ ଦେଇକିରି ହଁ ଫାଷ୍ଟ ମତେ ବହୁତ ମାରିଛନ୍ତି ମାନେ ପ୍ରବଳ କେମିତି କହିବି ଆପଣ ବ୍ୟାକ୍ ସାଇଡ୍ ଗୋଟେ କିଛି ନାହିଁ ପୁରା ଯୋଉ ପଥର ଗୁଡା ନାହିଁ କି ପଥର ଗୁଡା ପଛ ଗୋଟେ ଛେଚିଛନ୍ତି ମତେ ଗୋଟେ ପ୍ରବଳ ଇଏ କରୁଛନ୍ତି ହଁ ଫୋନ କରି ଭିଡିଓ କରିକି ବହୁତ ଗାଳି ଗୁଲଜ କରିକି ଦେ ନହେଲେ ମାରିଦବୁ ଏମିତି କରୁ ସେମିତି କରୁ ସାର୍ ମାନେ ବହୁତ କୋପରେଟ କରୁଛୁ କେତିକି ଚିଲେଇବି ମତେ ବାନ୍ଧିକି 5-7 ଜଣ ଗୋଟେ ଚକୁଡି ରହୁଛନ୍ତି ସେ ଜାଗାରେ ଆପଣ ରହିଲେ କଣ କରିବେ ହଁ ଇନଷ୍ଟ୍ରୁମେଣ୍ଟ ଦେଖୁଛନ୍ତି କୋଉ ପ୍ରକାର ଇଏ କରୁଛନ୍ତି ଏଗୁଡା ସବୁ କାଟିଛନ୍ତି ଦେଖୁଛନ୍ତି ନା ନାଇଁ ଏଇଟା କେମିତି ବାଡି ଇଏ କରୁଛନ୍ତି